ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନୀ କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ। ଆଚ୍ଛା, ଇଏ ତ ଗଲା ପୁନେଇ, ଅମାସିଆଟା କୋଉଦିନ ପଡୁଛି ଟିକେ ଦେଖିଦବା। ହଁ, ଏଇଠି ତ ଦେଇଛି ଆଉ, ପୟା ଶ୍ରାଦ୍ଧ ପିମ୍ପେଇ ଜଳା ଅମାବାସ୍ୟା, ଦୀପଦାନ, ଦୀପାବଳି ଉତ୍ସବ। ହଁ, କଣ କହୁଛୁ କହ, ମତେ ଶୁଭୁଛି। ତମେ ଆଗ ଟିକେ ମୋ ଆଡ଼େ ଅନଉନ। ହଁ, କଣ ହେଲା? କିରେ ଜେଜ ଜେଜ ବୋଲି ହୁରି ପକଉଥିଲୁ, କିଛି କହୁନୁ କଣ ଖୁଣ୍ଟୁଟା ଭଳିଆ ଠିଆ ହେଇକି ରାମ୍ପି ହଉଛୁ? ମତେ କିଛି ଟଙ୍କା ଦେଲ। ଟଙ୍କା ଟଙ୍କା ତୁ ନେଇ କଣ କରିବୁ? ଦୀପାବଳି ପରେ ଆସିଲାଣି, ବାଣ ଦୋକାନ ସବୁ ଖୋଲିଗଲାଣି, ମୁଁ ବାଣ କିଣିକି ଆଣିକି ଫୁଟେଇବି। କଣ ବାଣ କିଣିକି ଆଣିକି ଫୁଟେଇବୁ? ଆଚ୍ଛା, ବାଣ ଫୁଟେଇବୁ ଯେ, ହେଲେ ଦୀପାବଳି କାହିଁକି ପାଳନ କରନ୍ତି ମତେ ଆଗ କହିଲୁ? ଦୀପାବଳିରେ ପୁରା କାଳୀ ପୂଜା ହୁଏ, ଆଉ କାହିଁକି ପାଳନ କରନ୍ତି ବୋଲି କଣ ପଚାରୁଛ? ଦେଖୁନୁ, ମୁଁ ପଚାରୁଛି ଦୀପାବଳି କାହିଁକି ପାଳନ୍ତି ନା କହୁଛି କାଳୀ ପୂଜା। କିରେ କାଳୀ ପୂଜା ବୋଲି କଣ ମୁଁ ଜାଣିନି କି? ମୁଁ ତାହେଲେ ଜାଣିନି, ତମେ ମତେ କହୁନ କାହିଁ ପାଳନ କରନ୍ତି। ହଉ ତାହେଲେ ଶୁଣୁ, ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ସାରି ଯୋଉ ଦିନ ଅଯୋଧ୍ୟାକୁ ଫେରିଥିଲେ, ସେଇ ଖୁସିରେ ହିନ୍ଦୁମାନେ ଦୀପାବଳି ପାଳନ୍ତି। ଜୈନ ଧର୍ମବାଲା ଭଗବାନ ମହାବୀରଙ୍କର ନିର୍ବାଣ ପ୍ରାପ୍ତି ଖୁସିରେ ଦୀପାବଳି ପାଳନ୍ତି। ଶିଖ ଧର୍ମବାଲା ଗୁରୁ ହରଗୋବିନ୍ଦଙ୍କ ଜେଲରୁ ଘରକୁ ଫେରିବା ଖୁସିରେ ଦୀପାବଳି ପାଳନ୍ତି। ଆଉ ବୌଦ୍ଧ ଧର୍ମବାଲା ସମ୍ରାଟ ଅଶୋକଙ୍କ ବୁଦ୍ଧ ଧର୍ମ ଗ୍ରହଣ ଖୁସିରେ ଦୀପାବଳି ପାଳନ୍ତି। ସିଏ କିଏ କେମିତି କଣ ପାଇଁ ପାଳନ କରନ୍ତି ମୁଁ ଛଡ଼ା କିଛି ଜାଣିନି, ତମେ ମତେ ଟଙ୍କା ଦେଲ ବାଣ କିଣିକି ଆଣ। ଆଚ୍ଛା, ତୁ ମତେ ଗୋଟେ କଥା କହନି, ଆମ ଏ ଦୀପାବଳିରେ ଖ୍ରୀଷ୍ଟିଆନ ବାଲା ହୁଅନ୍ତୁ, ଜୈନ ଧର୍ମ ବାଲା ହୁଅନ୍ତୁ କି ବୌଦ୍ଧ ଧର୍ମ ବାଲା ହୁଅନ୍ତୁ, ଇଏ ତ ବାଣ ଫୁଟେଇକି ଖୁସି ମନେଇବାର ମୁଁ କାହିଁ ଶୁଣିନି, ହେଲେ ଆମ ଇଏ ହିନ୍ଦୁ ବାଲାଙ୍କୁ ବାଣ ଫୁଟେଇକି ଖୁସି ହବାର କିଏ ଶିଖେଇଲା? ବୁଝିଲ ଜେଜ, ବାଣ ନ ଫୁଟେଇଲେ କି ଖୁସିବା? ହଁ, ମୁଁ ମାନୁଛି ସମସ୍ତଙ୍କର ଗୋଟିଏ ଇଚ୍ଛା ଖୁସି ମନେଇବା, ନିଜ ନିଜ ଭିତରେ ଭାଇଚାରା ବାଣ୍ଟିବା, ହେଲେ ବାଣ ଫୁଟେଇକି ଦୁଃଖକୁ କାହିଁକି ଡାକୁଛ? ନିଜ ନିଜ ଭିତରେ ଭାଇଚାରା କାହିଁକି ବିଗାଡୁଛ? ତମେ ତ ମୋ ଖୁସି ବିଗାଡୁଛ, ସିଧା କଥା ତ କହିବ ଟଙ୍କା ଦବନି ବୋଲି, ବ୍ୟତ୍ୟ କଥା କହି ଗପୁଛ? କାହିଁକି ମୋ ଟଙ୍କା କଣ ଖର୍ଚ୍ଚ ହଉନି କି? ମୁଁ ତତେ ଦେବି, ତୁ ସେଥିରେ ବାଣ କିଣିକି ଆଣିକି ତା ଦେହରେ ନିଆଁ ଲଗେଇକି ତାକୁ ପୋଡ଼ିବୁ। ଏତେ ଲୋକ ବାଣ ଫୁଟଉଛନ୍ତି, ତାଙ୍କର ଆଉ ଟଙ୍କା ପଡି ଯାଉନି, ତମରି ଟଙ୍କା ଖାଲି ପଡି ଯାଉଛି। ପୋଡି ଯାଉଛି ମାନେ ବେ କେଇ ଘଣ୍ଟା ଭିତରେ କୋଟି କୋଟି ଟଙ୍କା ପୋଡିକି ପୁରା ପାଉଁଶ ହେଇଯାଉଛି, ତମକୁ କଣ ଜଣା ପଡୁଛି? ଟଙ୍କା ଯଦି ନ ପଡିବ ତାହେଲେ କେତେ ଭେରାଇଟିର ସାଉଣ୍ଡ କୋଉଠୁ ବାହାରିବ, ରଙ୍ଗ ବେରଙ୍ଗର ଆଲୁଅ କୋଉଠୁ ବାହାରିବ, ଏତେ ଧୂଆଁ କୋଉଠୁ ବାହାରିବ କହିଲ? ସେଇ ଶବ୍ଦ ଆଉ ଧୂଆଁ ତ ଖାଉଛି ଆଉ କିଏ କି? ହଇରେ, ତମକୁ ଇଏ ଶବ୍ଦ ଆଉ ଆଲୁଅ ସିନା ଖୁସି ଦଉଛି, ହେଲେ ତା ଭିତରୁ ବାହାରୁଥିବା ବିଷାକ୍ତ ଧୂଆଁରେ ଲକ୍ଷ ଲକ୍ଷ ଜୀବଙ୍କର ଜୀବନ ଯାଉଛି ବୋଲି ତୁ ଜାଣିଛୁ ନା ନାଇଁ? ହଁ, ଖାଲି ଜୀବନ ଚାଲି ଯାଉଛି, ସିଧା କଥା ତ କହିବ, ତମ ଅଣ୍ଟିରୁ ପଇସା କାଢିବା ପାଇଁ ତମର ଜୀବନ ଚାଲି ଯାଉଛି। ଜୀବନ ଚାଲି ଯିବନି, ଆଉ କଣ ଇଚ୍ଛା ପ୍ରକାଶ କରିକି ତତେ ଟଙ୍କା ଦେଇଦେବି? କହିବି ନେଇଯା, ବାଣ କିଣିକି ଆଣିକି ଫୁଟେଇବୁ। ହଇରେ, ବାଣ ଫୁଟେଇକି ତମେ ଛକ ବଜାର ରାସ୍ତାଘାଟ ଯାହା ଅଳିଆ କରୁଛ, ମଣିଷ ତାକୁ ଦେଖିପାରିବନି। ହଁ, ଅଳିଆ ହେଲା ସେଠୁ କଣ ହେଲା ଯେ, ରାସ୍ତାଘାଟରେ ତ ଗୋଟେ ଦିନ ଭିତରେ ଅଳିଆ ସଫା ହେଇଯିବ, ବାଇ ମଣ୍ଡଳ ତ 2 ଦିନ ଭିତରେ କ୍ଲିୟର ହେଇଯିବ। ହଁ, ସଡ଼କ ଗୋଟାଏ ଦିନ ଭିତରେ ସଫା ହେଇଯିବ ଯେ, ହେଲେ ତମେ ଅଳ୍ପ ଦିନ ଭିତରେ ସଫା ହେଇଯିବ ବୋଲି ଜାଣିଛୁ ନା ନାଇଁ? ମାନେ ମାନେ ଆମ ନିଶ୍ୱାସରେ ଯୋଉ ବିଷାକ୍ତ ବାୟୁ ଗଲା କି କଳା ଧୂଆଁ ଗଲା, ତାକୁ କୌଣସି ପ୍ରକାରର ସଫା କରିପାରିବୁନି ରେ ଧନ, ସେଇ ତମକୁ ଅଳ୍ପ ଦିନ ଭିତରେ ସଫା କରିଦବ। ତାହେଲେ ଜେଜ, ତମେ କହୁଛ ଏଥର ଦୀପାବଳିରେ କିଛି ଫୋଟକା ଫୁଟେଇବାନି? ନା, ତାହେଲେ କଣ ଫୁଟେଇବା? କିଛି ଫୁଟେଇବା ଦରକାର ନାହିଁ। ହଇରେ, ପୃଥିବୀ ଯେତେବେଳେ ଅଣୁ ପରମାଣୁ ବୋମା ଆତଙ୍କରେ ଥରହର, ତମେ ସେତେବେଳେ ଫୋଟକା ଫୁଟେଇ ଆନନ୍ଦ ପାଉଛ କି ପ୍ରକାର? ବିଶୁଦ୍ଧ ବାୟୁକୁ ଅଶୁଦ୍ଧ କରିକି ନିଜର ମୃତ୍ୟୁକୁ ନସୁମର, ଦୀପ ଜାଳି ଦୀପାବଳି ପାଳିବାକୁ ପଣ କରିଦବା ଏଇଥର। ଆଉ ମୋ ବାଣ ଫୁଟା କାରବାର? କିଛି କାରବାର ଦରକାର ନାହିଁ, ଚୁପଚାପ ଘରେ ବସିକି ଦେଖ ଦେଖ ଖବର, ରଖ ନଜର।